ନମସ୍କାର ସୁପ୍ରଭାତ ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଫକୁ ସ୍ୱାଗତ କରୁଛି ମୁଁ କୁସ୍ମିତା ଆଉ ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ଜ୍ୟୋତିବିଦ ଡକ୍ଟର ରାଜକିଶୋର ପାଣି ତେବେ ଗତକାଲି ଆମେ ଆଲୋଚନା କରିଥିଲୁ ପ୍ରତିରକ୍ଷା କ୍ଷେତ୍ରରେ ପରୀକ୍ଷାକୁ ନେଇକି ଆଜି ମଧ୍ୟ ସେ ସମାନ ବିଷୟବସ୍ତୁକୁ ନେଇକି ଆଲୋଚନା କରିବା ତେବେ ଗତକାଲି ମଧ୍ୟ ଆପଣଙ୍କ ଅନେକ କଲ୍ ଆସିଥିଲା ଆମ ପାଖକୁ ଆଜି ମଧ୍ୟ ଆପଣମାନେ କଲ୍ କରିପାରିବେ ସ୍କ୍ରିନ୍ରେ ଫ୍ଲାସ୍ ହୋଇଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ ଜୁମ୍ ଆପ୍ ମାଧ୍ୟମରେ ଭିଡ଼ିଓ କଲ୍ରେ ଆପଣ ଆମ ସହିତ କନେକ୍ଟ ହୋଇପାରିବେ ଆଉ କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣ ନିଜେ କମେଣ୍ଟ ରଖିପାରିବେ ତେବେ ଯେମିତିକି ପ୍ରତିରକ୍ଷା କ୍ଷେତ୍ରରେ ପରୀକ୍ଷାକୁ ନେଇକି ଆମେ ଆଲୋଚନା କରିଥିଲୁ ସେ ପ୍ରତିରକ୍ଷା କ୍ଷେତ୍ରରେ କୁହାଯାଏ କି ଫିଜିକାଲ ଷ୍ଟାବିଲିଟି ଫିଜିକାଲି ବି ସେତିକି ଷ୍ଟ୍ରଙ୍ଗ ରହିବା ଦରକାର ତା ପାଇଁ କ'ଣ ଫିଜିକାଲି ଯେତେବେଳେ ଆପଣ ଯାଉଛନ୍ତି ଡିଫେନ୍ସ ସେକ୍ଟର ପାଇଁ ଆପଣ ଫିଜିକାଲି ଆପଣ ଫାର୍ଷ୍ଟ ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ ଅଛି ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ ଅଛି ଯଦି ଆପଣଙ୍କ ଲଗ୍ନାଧିପତି ବହୁତ ଷ୍ଟ୍ରଙ୍ଗ ଅଛି ଲଗ୍ନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ପଜିଟିଭ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହୁଛି ଲଗ୍ନ ତାପରେ ମଙ୍ଗଳ ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି ଆପଣଙ୍କର ମଙ୍ଗଳ ଯେତେବେଳେ ଆପଣଙ୍କର ସୌଗ୍ରୀ ଅବସ୍ଥା ରହୁଛି ମେଷ ରାଶି ବିଛା ରାଶିରେ ଏବଂ ଉଚ୍ଚ ଅବସ୍ଥା ରହୁଛି ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣରେ ରହୁଛି ବହୁତ ଭଲ କଣ୍ଡିସନ୍ ଅଛି ସେତେବେଳେ ଆପଣଙ୍କୁ ଅଧିକା ଫିଜିକାଲି ଆପଣ ବହୁତ ଷ୍ଟ୍ରଙ୍ଗ ରହିଥାନ୍ତି ଏନର୍ଜେଟିକ୍ ରହିଥାନ୍ତି ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବହୁତ ଭଲ ରହିଥାଏ ଆପଣଙ୍କୁ ଜବ୍ରେ କ୍ୟାରିୟର୍ରେ ବହୁତ ଭଲ ଆସିଥାଏ ଆଜ୍ଞା ଯଦି ଏୟାରଫୋର୍ସ କମନ୍ ଆଡମିସନ୍ ଟେଷ୍ଟ ପାଇଁ ଜଣେ ଟ୍ରାଏ କରିବାକୁ ଚାହୁଁଛନ୍ତି ଏକ୍ଜାମ୍ କେମିତି କ୍ରାକ୍ କରିବେ ଏୟାରଫୋର୍ସରେ ଯେତେବେଳେ ଆମେ ଦେଖୁଛନ୍ତି ସେତେବେଳେ ଦେଖିବା ଦରକାର ପ୍ରଥମେ ଆପଣଙ୍କର ବୃହସ୍ପତି ବହୁତ ଭଲ ରହିବା ଦରକାର ଶନି ରାହୁ ଯଦି ବହୁତ ଭଲ ଅଛନ୍ତି ଏୟାରଫୋର୍ସ ପାଇଁ ବହୁତ ଭଲ ଏୟାରଫୋର୍ସ ସର୍ଭିସରେ ଗଲେ ଆପଣଙ୍କୁ ବହୁତ ଭଲ ଆପଣଙ୍କୁ ଜବ୍ ସାଟିସ୍ଫାକ୍ସନ୍ ମିଳିଥାଏ ଆଜ୍ଞା ସେଭଳି ଯଦି ସର୍ଭିସ୍ ସିଲେକ୍ସନ୍ ବୋର୍ଡ ପାଇଁ ଜଣେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କ୍ରାକ୍ କରିବାର ଯୋଗ କରେ ଆଜ୍ଞା ଆଜ୍ଞା ସର୍ଭିସ୍ ସିଲେକ୍ସନ୍ ବୋର୍ଡ ପାଇଁ ଆପଣ ଦେଖନ୍ତୁ ପ୍ରଥମେ ଆପଣଙ୍କ ହରସ୍କୋପରେ ବୃହସ୍ପତି ବହୁତ ଭଲ ରହିବା ଦରକାର ବୃହସ୍ପତି ଲଗ୍ନ କେନ୍ଦ୍ର ତ୍ରିକୋଣ ଯେତେବେଳେ ଆପଣଙ୍କ ସୁଗ୍ରୀ ଅବସ୍ଥା ରହୁଛି ଉଚ୍ଚ ଅବସ୍ଥା ରହୁଛି ସେ କ୍ଷେତ୍ରରେ ଆପଣ ଦେଖନ୍ତୁ ସର୍ଭିସ୍ ସିଲେକ୍ସନ୍ ବୋର୍ଡ ପାଇଁ ବହୁତ ଭଲ ରହିଥାଏ ତାପରେ ଆପଣ ଦେଖନ୍ତୁ ଶନି କେତେ ଭଲ ଅଛି ଆପଣଙ୍କ ହରସ୍କୋପରେ ଶନି ଯଦି ଉଚ୍ଚ ଅଛି ନବାଂଶରେ ମଧ୍ୟ ବହୁତ ଭଲ କଣ୍ଡିସନ୍ ଅଛି D24 ଚାର୍ଟରେ ବହୁତ ଭଲ ଅଛି D10ରେ ମଧ୍ୟ ବହୁତ ଭଲ ଅଛି 10th ହାଉସ୍ରେ ଶନିର ପୋଜିସନ୍ ବହୁତ ଭଲ ରହୁଛି ତାହେଲେ ଆପଣଙ୍କୁ ଏଇ ସିଲେକ୍ସନ୍ ଯିବା ପାଇଁ ବହୁତ ଭଲ ହୋଇଥାଏ ଆଜ୍ଞା ଯେ କଲର୍ ଆମ ସହ ଯୋଡ଼ିଛନ୍ତି ନୟାଗଡ଼ରୁ ସତ୍ୟବ୍ରତ ବାବୁ ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖନ୍ତୁ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ କୁହନ୍ତୁ ମ୍ୟାଡାମ ନମସ୍କାର ଆଜ୍ଞା ନମସ୍କାର ମ୍ୟାମ ମୋର ନାଁ ହଉଛି ସତ୍ୟବ୍ରତ ସାହୁ ମୋ ଜନ୍ମ ତାରିଖ ହଉଛି 19 May 1994 ଆଜ୍ଞା ସମୟ ସମୟ ରାତି 10:30 ଆଜ୍ଞା ଆଉ ସ୍ଥାନ ସ୍ଥାନ ରାଜସୁନାଖଳା ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ମୋ ଫ୍ୟୁଚର ଭବିଷ୍ୟତ ବିଷୟରେ କ'ଣ ହବ କ'ଣ ନାହିଁ ଭବିଷ୍ୟତ ଆଜ୍ଞା କ'ଣ ଜାଣିବେ ସବୁ ମିନ୍ସ ଫ୍ୟୁଚରରେ ଜବ୍ ଫବ୍ ସବୁ ତ କିଛି ତ ହେଇନି ବର୍ତ୍ତମାନ ଠିକ୍ ଅଛି ଠିକ୍ ଅଛି ସାର୍ ଆପଣଙ୍କ ଲଗ୍ନ ଦେଖିବେ ଆପଣଙ୍କର ଲଗ୍ନ ଆପଣଙ୍କର ଧନ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ 11th ହାଉସ୍ରେ ପୋଜିସନ୍ ରଖୁଛି ବକ୍ରି ଅବସ୍ଥାରେ ଅଛି ଟିକେ ସବୁ ଲେଟ୍ ହେଉଛି ଆପଣଙ୍କୁ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ପ୍ରତ୍ୟେକ କାମରେ ଆପଣଙ୍କୁ ଲେଟ୍ ରହୁଛି ସମୟ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଚନ୍ଦ୍ରରେ ସୂର୍ଯ୍ୟ ଚାଲିଛି ସମୟ ଆପଣଙ୍କର 8th ହାଉସ୍ରେ ଲର୍ଡ ଆପଣଙ୍କ ଭାଗ୍ୟ ସ୍ଥାନ ରହୁଛି ଭାଗ୍ୟ ମଧ୍ୟ ଆପଣଙ୍କୁ ଟିକେ ଲେଟ୍ ରଖୁଛି ଯାହା ବି ଆପଣ ଏଚିଭ୍ କରିବା ପାଇଁ ଚାହୁଁଛନ୍ତି ସବୁଥିରେ ଲେଟ୍ରେ ଆପଣ ପାଉଛନ୍ତି ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଦଶା ଆସିବ 29 September ମଙ୍ଗଳ ଆପଣ ଜାତକରେ ପଞ୍ଚମାଧିପତି ଦ୍ୱାଦଶାଧିପତି ମଙ୍ଗଳ ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି ମଙ୍ଗଳ ମଧ୍ୟ ନବାଂଶରେ ସୌକରି ଅଛି ଆପଣ ଦେଖନ୍ତୁ 29 September ବହୁତ ଭଲ ଅଛି ଆପଣଙ୍କ ହରସ୍କୋପରେ ମଙ୍ଗଳ ଆସୁଛି ମଙ୍ଗଳ ଦଶା ଚାଲିବ 8 ବର୍ଷ ପର୍ଯ୍ୟନ୍ତ ମଙ୍ଗଳ ଦଶା ରହିବ ବହୁତ ଭଲ ରହିବ ଗୋଟେ ପ୍ରତିକାର କରନ୍ତୁ ରେଡ୍ କୋରାଲ ଆପଣ ଗୋଟେ ପିନ୍ଧନ୍ତୁ ଅନାମିକା ଆଙ୍ଗୁଳିରେ ଯେଉଁଟାକି ଆପଣଙ୍କୁ ଏନର୍ଜେଟିକ୍ ରଖିବ ଜବ୍ କ୍ୟାରିୟର ପାଇଁ ବହୁତ ଭଲ ରହିବ ଆଜ୍ଞା ତେବେ ଡିଫେନ୍ସ ସର୍ଭିସ୍ ଏକ୍ଜାମ୍ କ୍ରାକ୍ କରିବାର କିଛି ପ୍ରକୃତ ସମୟ କିଛି ସଠିକ୍ ସମୟ ରହିଛି କି ଆଜ୍ଞା ଡିଫେନ୍ସ ସର୍ଭିସ୍ ଏକ୍ଜାମ୍ ପାଇଁ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ଯଦି ମଙ୍ଗଳ ବହୁତ ଭଲ ଅଛି ଲଗ୍ନ ବହୁତ ଭଲ ଅଛି 10th ହାଉସ୍ ଭାଗ୍ୟ ସ୍ଥାନ ଯଦି ବହୁତ ଭଲ ଅଛି ଦେଖନ୍ତୁ ଏଇ ହାଉସ୍ର ଯେତେବେଳେ ସମୟ ଆସିବ ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଯେତେବେଳେ ଆସିବ ଆପଣ ୟା ଦେହରେ କ୍ରାକ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ ମଙ୍ଗଳ କେତୁ ଶନି ଏବଂ ବୃହସ୍ପତିର ଆପଣଙ୍କର ଯେତେବେଳେ ଦଶା ଚାଲିବ 10th ହାଉସ୍ର ଦଶା ଚାଲିବ 6th ହାଉସ୍ର ଲର୍ଡ଼ର ଯେତେବେଳେ ଦଶା ଚାଲିବ ଲଗ୍ନ ଲଗ୍ନାଧିପତିର ଲର୍ଡ଼ର ଦଶା ଯେତେବେଳେ ଚାଲିବ ତାପରେ ଟ୍ରାନଜିଟ୍ ଆପଣଙ୍କର 10th ହାଉସ୍ ଉପରେ ଯେତେବେଳେ ଆପଣଙ୍କର ମଙ୍ଗଳ ବୃହସ୍ପତିର ଟ୍ରାନଜିଟ୍ ରହିବ ତାପରେ ସେହି ସମୟରେ ଆପଣ ଜବ୍ ପାଇଁ ବହୁତ ଭଲ ରହିଥାଏ ସମୟ ଆପଣଙ୍କୁ ବହୁତ ଭଲ ଆସିଥାଏ ଆଜ୍ଞା ତେବେ ଡିଫେନ୍ସ ସର୍ଭିସରେ ବହୁତ ପ୍ରୟାସ ପରେ ବି ବିଫଳ ହେବାର କାରଣ କ'ଣ ଆଜ୍ଞା ଡିଫେନ୍ସ ସର୍ଭିସ୍ ପାଇଁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କୁ ପ୍ରଥମେ ଦେଖନ୍ତୁ ଆପଣ ଜବ୍ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି ତାପରେ ଆପଣ ଦେଖନ୍ତୁ 6th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି ଲଗ୍ନ କେତେ ଷ୍ଟ୍ରଙ୍ଗ ଅଛି ତାପରେ ଆପଣ ଦେଖନ୍ତୁ ମଙ୍ଗଳର ପୋଜିସନ୍ କେମିତି ରହୁଛି ଯଦି ମଙ୍ଗଳ ଆପଣଙ୍କର ଅସ୍ତ ଅଛି ବକ୍ରି ଅବସ୍ଥାରେ ଅଛି ପାପଗ୍ରହଙ୍କର ପ୍ରଭାବରେ ଅଛି ନୀଚ ଯଦି ଅଛି ତାହେଲେ ଆପଣଙ୍କୁ ଜବ୍ କରିବା ପାଇଁ ଅସୁବିଧା ହୋଇଥାଏ ଜବ୍ରେ ଆପଣଙ୍କୁ ଯାହା ବି ଆପଣ ପ୍ରୋସେସ୍ କରିବେ ସବୁ ଜିନିଷରେ ଲେଟ୍ ଅନୁଭବ କରିବେ ଆଜ୍ଞା ଆଉ ଜଣେ କଲର୍ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ ଅଲିଭା ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖନ୍ତୁ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ସମୟ କୁହନ୍ତୁ
ହ୍ୟାଲୋ ପୁଅ ବିଷୟଟି ଜାଣିବା ପାଇଁ ଚାହୁଁଛି। ଆଜ୍ଞା, ତାଙ୍କର ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଡିସେମ୍ବର 8 ତାରିଖ 1988 ମସିହା। ଆଜ୍ଞା, ଆଉ ସମୟ ରାତି 11:00 ମିନିଟ। ଆଜ୍ଞା, କୋଉ ସ୍ଥାନ ଥିଲା? ସ୍ଥାନ ହଉଛି ପାରାଦ୍ୱୀପ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି? ସିଂହ ଲଗ୍ନ ଟିକେ ପଢୁଛି, ଚାପ୍ଟର ଫାଇନାଲ କେବେ ସରିବ? ଯୋଗ ଦେଖଉଛି କି ବାହାରକୁ ପାଠ ପଢିବା ଯୋଗ ଦେଖଉଛି କି କେବେ ଯିବ? ଆଉ ସମୟ ବର୍ତ୍ତମାନ ଶୁକ୍ରରେ ରାହୁ ଚାଲିଛି। ଶୁକ୍ର ଆପଣଙ୍କ ହରସ୍କୋପରେ ଥାର୍ଡ ହାଉସର ଲର୍ଡ ଟିକେ ଷ୍ଟ୍ରଗଲ କରିବେ। ଆପଣଙ୍କୁ 10th ହାଉସର ଲର୍ଡ ରାହୁ ମଧ୍ୟ ଆପଣଙ୍କ ହରସ୍କୋପରେ 7th ହାଉସର ପୋଜିସନ ରଖୁଛି। ବାୟୁ ତତ୍ତ୍ୱ ରାଶିରେ ଅଛି, କୁମ୍ଭ ରାଶିରେ ନବାଂଶରେ ଯଦି ଦେଖିବା ରାହୁ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କ ହରସ୍କୋପରେ ଆପଣଙ୍କୁ ବର୍ଗୋତ୍ତମୀ ଅବସ୍ଥାରେ ଅଛି। ଆପଣଙ୍କୁ ସମୟ 2022 ଅଗଷ୍ଟ ପରେ ବହୁତ ଭଲ ସମୟ ଆସିବ। 21 ଅଗଷ୍ଟ 2022 ପରେ ପରେ ଶୁକ୍ରରେ ବୃହସ୍ପତି ଆସିବ। ଶୁକ୍ର ଆପଣଙ୍କ ହରସ୍କୋପରେ 10th ହାଉସର ଲର୍ଡ ଏବଂ ବୃହସ୍ପତି ଆପଣଙ୍କ ହରସ୍କୋପରେ 5th ହାଉସର ଲର୍ଡ। ଆପଣଙ୍କର ବୃହସ୍ପତି 10th ହାଉସରେ ପୋଜିସନ ରଖୁଛି, ବହୁତ ଭଲ ରହିବ ଜବ୍ କ୍ୟାରିୟର ଏବଂ ବାହାରକୁ ମଧ୍ୟ ଯାଇପାରିବେ। ଆପଣ 2022 ଜାନୁଆରୀ ପରେ ପରେ ଦେଖନ୍ତୁ, ବହୁତ ଭଲ ରହିବ। ଆପଣଙ୍କୁ ଫରେନ୍ ଆପଣଙ୍କୁ ବହୁତ ଭଲ ରହିବ ଜବ୍। ଆଜ୍ଞା, ନୟାଗଡ଼ରୁ ଟୁନା ବାବୁ ଆମକୁ କଲ୍ କରିଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଆଜ୍ଞା, କୁହନ୍ତୁ। ଜାନୁଆରୀ? ଆଜ୍ଞା। ଆଜ୍ଞା, ସମୟ? ସମୟଟା ମ୍ୟାଡମ୍ ଜାଣିନି, ମନେ ନାହିଁ। ଓକେ, ଆପଣ ଟିକେ ସମୟ ବୁଝି ଦେଇକି ଆପଣ ଆମକୁ ଆଉ ଥରେ କଲ୍ କରିପାରିବେ, କାରଣ ଆମକୁ ସମୟ ନିହାତି ଆବଶ୍ୟକ ରହିଥାଏ। ତେବେ ଯେମିତିକି ଆମେ ଆଲୋଚନା କରୁଛୁ, ଆଜ୍ଞା ଧନ୍ୟବାଦ, ଯେମିତିକି ଆମେ ଆଲୋଚନା କରୁଛୁ, ଯେପରି ଭାବରେ ଆଉ ବେଳେବେଳେ ଦେଖାଯାଇଥାଏ ପ୍ରସ୍ତୁତି ତ ବହୁତ ରହିଥାଏ, କିନ୍ତୁ ଆତ୍ମବିଶ୍ୱାସର ଅଭାବ ରହିଥାଏ, ସେ ଦିଗରେ କ'ଣ କରିବା? ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ଆପଣଙ୍କୁ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ତାପରେ ଆପଣ ଯେତେବେଳେ ପ୍ରିପେୟାର ହେଉଛନ୍ତି, ସେତେବେଳେ ଆପଣଙ୍କୁ ଆତ୍ମବିଶ୍ୱାସ କମୁଛି କି ଆପଣଙ୍କ ଚନ୍ଦ୍ର ଯଦି ଦୁର୍ବଳ ରହୁଛି, ସୂର୍ଯ୍ୟ ଯଦି ୱିକ୍ ଅଛି, ଆତ୍ମାର କାରଗ୍ରହ ସୂର୍ଯ୍ୟ, ମନର କାରଗ୍ରହ ଚନ୍ଦ୍ର, ଯଦି ଆପଣଙ୍କର ଚନ୍ଦ୍ର ଭଲ ନାହିଁ, ମାନସିକ ସ୍ଥିତି ଆପଣଙ୍କୁ ଠିକ୍ ରହିବ ନାହିଁ, କନ୍ସେଣ୍ଟ୍ରେସନ୍ର ଅଭାବ ରହିବ, ଯଦି ସୂର୍ଯ୍ୟ ଭଲ ନାହିଁ, ତାହେଲେ ଆପଣଙ୍କୁ ଡିସିସନ୍ ମେକିଂ ପାଇଁ ବହୁତ ଇଏ ହେବ। ଆପଣଙ୍କୁ ଯାହା ବି ଡିସିସନ୍ ନେବେ, ଯାହା ବି ଆପଣ କନ୍ସେଣ୍ଟ୍ରେସନ୍ ରଖିବେ, ଟିକିଏ ଆପଣଙ୍କୁ ଲ୍ୟାକ୍ ହେବ, ଅସୁବିଧା ହେବ। ଆପଣ ଯଦି ଚନ୍ଦ୍ର ଦୁର୍ବଳ ଅଛି, ସୂର୍ଯ୍ୟ ଯଦି ଜାତକରେ ଦୁର୍ବଳ ଅଛି, ଯଦି ଆପଣଙ୍କର ଲଗ୍ନାଧିପତି ଏବଂ ରାଶିଆଧିପତି ଦୁର୍ବଳ ଅଛନ୍ତି, ତାହେଲେ ଆପଣଙ୍କୁ ଜବ୍ରେ ପ୍ରିପେୟାର ହେବା ପାଇଁ, ଜବ୍ରେ ଯିବା ପାଇଁ ଅସୁବିଧା ହୋଇଥାଏ। ଆଜ୍ଞା, ତେବେ 100% ଏକ୍ଜାମ୍ କ୍ରାକ୍ କରିବାର କ'ଣ ଯୋଗ୍ୟ? 100% ଯେତେବେଳେ ଆପଣ ଦେଖିବେ, ଆପଣ 10th ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର। ମଙ୍ଗଳ ବିଶେଷ କରି ଆପଣଙ୍କୁ ଡିଫେନ୍ସର କାରଗ୍ରହ, ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, କେତୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। କେତୁ ଆପଣଙ୍କ ହରସ୍କୋପରେ ଯେତେବେଳେ ଆପଣଙ୍କର ଅଗ୍ନିତତ୍ଵ ରାଶିରେ ରହୁଛି, ମେଷ ସିଂହ ଏବଂ ଧନୁ ରାଶିରେ, ଜଳତତ୍ଵ ରାଶିରେ ରହୁଛି, କର୍କଟ ମିଛା ଏବଂ ମୀନ ରାଶିରେ ରହୁଛି, କେତୁ ବହୁତ ଷ୍ଟ୍ରଙ୍ଗ ରହିବ। ଯଦି ମଙ୍ଗଳ ଆପଣଙ୍କ ଜାତକରେ 10th ହାଉସ୍ରେ ଉଚ୍ଚ ଅବସ୍ଥା ରହୁଛି, ଲଗ୍ନ ଏବଂ 9th ହାଉସ୍ରେ, 6th ହାଉସ୍ରେ, 4th ହାଉସ୍ରେ ଯଦି ଆପଣଙ୍କର ସ୍ୱଗୃହ ମୂଳତ୍ରିକୋଣ ଅବସ୍ଥା ରହୁଛି, ତାହେଲେ ଆପଣ 100% ଯାଇପାରିବେ ଡିଫେନ୍ସ ପାଇଁ। ଡିଫେନ୍ସ ପାଇଁ ଯିବା ପାଇଁ ଆପଣଙ୍କୁ ମଙ୍ଗଳ ବିଶେଷ କରି ବହୁତ ଭଲ ରହିବା ଦରକାର। ମଙ୍ଗଳର ସେମ୍ ପୋଜିସନ୍ ଆପଣ ଦେଖନ୍ତୁ, ନବାଂଶରେ କେମିତି ଭଲ ଅଛି, D24 ଚାର୍ଟ ଦେଖନ୍ତୁ, ଯେଉଁଟାକି ସ୍ପେଶିଆଲି ଏଜୁକେସନ୍ ପାଇଁ ଦେଖାଯାଏ। ଆପଣ ଦେଖନ୍ତୁ D10 ଚାର୍ଟରେ ଜବ୍ ପାଇଁ ଜବ୍ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, ଦେଖିକି ଆପଣ କନଫର୍ମ ହୋଇପାରିବେ 100% ଯୋଗ ଆପଣଙ୍କର ଡିଫେନ୍ସ ପାଇଁ ଯିବା ପାଇଁ। ଆଜ୍ଞା, ତେବେ ବିଳମ୍ବ ହେବାର କାରଣ? ବିଳମ୍ବ ପାଇଁ ବିଶେଷ କରି ଦେଖନ୍ତୁ, ଜବ୍ର କାରଗ୍ରହ ଶନି ଯେତେବେଳେ ବକ୍ରି ରହୁଛି, ଜବ୍ରେ ଆପଣଙ୍କୁ ଲେଟ୍ ହେବ। 6th ହାଉସ୍ର ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, 6th ହାଉସ୍ର ଲର୍ଡ଼ ଯେତେବେଳେ ବକ୍ରି ରହୁଛି, ସେଠି ବି ଆପଣ ବିଳମ୍ବର ଶିକାର ହେବେ। ତାପରେ ଆପଣ ଦେଖନ୍ତୁ, ଡିଫେନ୍ସର କାରଗ୍ରହ ମଙ୍ଗଳ ଯେତେବେଳେ ଆପଣଙ୍କର ବକ୍ରି ଅବସ୍ଥା ରହିଛି, ଅସ୍ତ ଅଛି, ଯଦି ଆପଣଙ୍କର ହରସ୍କୋପରେ 10th ହାଉସ୍ରେ, ଜବ୍ ହାଉସ୍ରେ ମେଲିଫିକ୍ ଇନ୍ଫ୍ଲୁଏନ୍ସ ଅଧିକ ରହୁଛନ୍ତି, ସେ ପରିସ୍ଥିତିରେ ଆପଣ ବିଳମ୍ବ ଅନୁଭବ କରିବେ। ଯାହା ବି ଆପଣ ଟ୍ରାଏ କରିବେ, ପ୍ରୋସେସ୍ କରିବେ, ବହୁତ ବିଳମ୍ବ ରହିବ। ଆଜ୍ଞା, ଯଦି ଦେଖିବା ଫିଜିକାଲ ଟେଷ୍ଟ ପାଇଁ କ'ଣ ଯୋଗ ରହିବା ଆବଶ୍ୟକ? ଆଜ୍ଞା, ଫିଜିକାଲ ଟେଷ୍ଟ ପାଇଁ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ 6th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, କାହିଁକିନା ଆପଣ ଯଦି ରୋଗ ପ୍ରତିରୋଧ ଶକ୍ତି ବହୁତ ଭଲ ଅଛି, ଆପଣ ଅଧିକ ଏନର୍ଜେଟିକ୍ ରହିବେ, ଇମ୍ୟୁନିଟି ବହୁତ ଭଲ ରହିବ। ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି, ହେଲ୍ଥ ବହୁତ ଭଲ ରହିବ। ଯେତେବେଳେ ଆପଣ ଲଗ୍ନାଧିପତି ଷ୍ଟ୍ରଙ୍ଗ ଅଛି, 6th ହାଉସ୍ ଲର୍ଡ଼ ବହୁତ ଭଲ ଅଛି, ଫିଜିକାଲ ପାଇଁ ବହୁତ ଭଲ ରହିବ ଆପଣଙ୍କର। ମଙ୍ଗଳ ମଧ୍ୟ ବହୁତ ଭଲ ରହିଲେ ଆପଣଙ୍କୁ ଏନର୍ଜେଟିକ୍ ରହିବେ, ଅଧିକ ସାହସୀ ରହିବେ, ଅଧିକ କରେଜ୍ ରହିବ ଆପଣଙ୍କ ଭିତରେ, ବହୁତ ଭଲ ରହିବ ଏପରି।
ଉପସ୍ଥିତ ରହିବେ ଆପଣଙ୍କର। ଆଜ୍ଞା, କୋରାପୁଟର ଅନିତା ମ୍ୟାଡମ୍ ଆମକୁ କଲ୍ କରିଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ମୋର ଜନ୍ମ ତାରିଖ 1967 ମସିହା ସେପ୍ଟେମ୍ବର ମାସ 21 ତାରିଖ ସନ୍ଧ୍ୟା 6:30। ଆଜ୍ଞା, ଜନ୍ମସ୍ଥାନ ଯାଜପୁର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ଦେହ ଜମା ଭଲ ରହୁନି, ମନ ଅସ୍ଥିର ହେଉଛି, ମୁଣ୍ଡ ଠିକ୍ ରହୁନି ଟିକେ। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ମ୍ୟାଡମ୍। ହରସ୍କୋପ ଦେଖିବ ଆପଣଙ୍କର ଲଗ୍ନ, ଆପଣଙ୍କର ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 6th ହାଉସ୍ରେ ପୋଜିସନ୍ ରଖୁଛି, ଟିକେ ନେଗେଟିଭ୍ ହେଲା ସ୍ୱାସ୍ଥ୍ୟ ପାଇଁ। ଯେତେବେଳେ ଆପଣଙ୍କର ଲଗ୍ନାଧିପତି ଆପଣଙ୍କର ହେଲ୍ଥର କାରକ ଗ୍ରହ ବୃହସ୍ପତି 6th ହାଉସ୍ରେ ପୋଜିସନ୍ ରଖୁଛି, ସିଂହ ରାଶିରେ ଆପଣଙ୍କର ଅବସ୍ଥାନ କରୁଛି, ମଘା ନକ୍ଷତ୍ରରେ ଅବସ୍ଥାନ କରୁଛି, କେତୁର ନକ୍ଷତ୍ର ମଘା ନକ୍ଷତ୍ର କେତୁ ମଧ୍ୟ 8th ହାଉସ୍ରେ ପୋଜିସନ୍ ରଖୁଛି, ଲଗ୍ନରେ ଶନି ବକ୍ରି ଅଛି। ଯଦି ଆପଣଙ୍କର ଆପଣଙ୍କର ଶନି ଯଦି ଆପଣଙ୍କର 12th ହାଉସ୍ ଆପଣଙ୍କର 11th ହାଉସ୍ର ଲର୍ଡ଼ ଶନି ଯଦି ଲଗ୍ନରେ ରହୁଛି, ଆପଣଙ୍କ ଇମ୍ୟୁନିଟି ବହୁତ କମ୍ ରହିବ, କିଛି ନା କିଛି ପେନ୍ ଆପଣ ବଡ଼ିରେ ଆପଣ ଅନୁଭବ କରିବେ, ଥଣ୍ଡା ମଧ୍ୟ ଆପଣଙ୍କର ଦେହରେ ବହୁତ ରହିବ। ତ ବିଶେଷ କରି ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ଚନ୍ଦ୍ର ମଧ୍ୟ ରାହୁ ସହିତ ଯୁକ୍ତ ଅଛି, ଚନ୍ଦ୍ର ଗ୍ରହଣ ରହୁଛି 2nd ହାଉସ୍ରେ, ଚନ୍ଦ୍ର ଗ୍ରହଣ ହେଲେ ମାନସିକ ସ୍ଥିତି ମୋରାଲ ଟିକେ ଡାଉନ୍ ରହିବ, ସବୁବେଳେ କିଛି ନା କିଛି ଚିନ୍ତା କରିବେ, ନେଗେଟିଭ୍ ଥଟ୍ସ ଆସିବ, ଆପଣଙ୍କୁ ଟିକେ ନିଦ ମଧ୍ୟ ବହୁତ କମ୍ ହେବ, ଟିକେ ଆପଣ ଅସ୍ତବ୍ୟସ୍ତ ହୋଇଯିବେ, କାହିଁକି ନା ସୂର୍ଯ୍ୟକୁ ମଧ୍ୟ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ଚନ୍ଦ୍ର ପାପ ପ୍ରଭାବରେ ଅଧିକ ରହୁଛି, ଆପଣଙ୍କର ହରସ୍କୋପରେ ମଧ୍ୟ ରାହୁରେ ଶନି ଚାଲିଛି। ଟିକେ ବର୍ତ୍ତମାନ ସମୟ 2022 ଅକ୍ଟୋବର ପର୍ଯ୍ୟନ୍ତ ଏତେ ଭଲ ନାହିଁ, ରାହୁରେ ବୁଧ ଆସିବ ଅକ୍ଟୋବର ପରେ ପରେ, 25 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଆସିବ, କାହିଁକି ନା ଆପଣଙ୍କର 7th ହାଉସ୍ର ଲର୍ଡ ବୁଧ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, ତ ଯେତେବେଳେ ଆପଣଙ୍କର ରାହୁରେ ବୁଧ ଚାଲିବ ବହୁତ ଭଲ ଫ୍ୟୁଚର ରହିବ। ଗୋଟେ ପ୍ରତିକାର ଆପଣ କରିପାରିବେ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନା ପିନ୍ଧନ୍ତୁ, ଏବଂ ଆପଣ ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧୁ, ଯେଉଁଟାକି 6th କ୍ୟାରେଟର, ବହୁତ ଭଲ ରହିବ ଆପଣ ହେଲ୍ଥ ଏବଂ କ୍ୟାରିୟର, ଏବଂ ପ୍ରତ୍ୟେକ ସୋମବାର ଦିନ କଞ୍ଚାକ୍ଷୀର ଶିବଲିଙ୍ଗର ଜଣାନ୍ତୁ ଆପଣଙ୍କ ନାଁ ଗୋତ୍ରରେ, ବହୁତ ଭଲ ରହିବ ଆପଣଙ୍କର ହେଲ୍ଥ ଏବଂ ଫ୍ୟୁଚର। ଆଜ୍ଞା, ତେବେ ଆମେ ଫିଜିକାଲ ଟେଷ୍ଟକୁ ନେଇକି ଆଲୋଚନା କରୁ, ଯେତେ ରିଟର୍ନ ଟେଷ୍ଟ କଥା ଆସୁଛି ତାର କ'ଣ ଯୋଗ ରହିଛି? ଆଜ୍ଞା, ରିଟର୍ନ ପାଇଁ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ଯଦି ଶନି ବହୁତ ଭଲ ଅଛି ଏବଂ ବୃହସ୍ପତି ବହୁତ ଭଲ ଅଛି, ତାହେଲେ ଆପଣଙ୍କୁ ସମୟ ଯଦି ବହୁତ ଭଲ ଅଛି, ଯଦି ଆପଣଙ୍କର 10th ହାଉସ୍ର ସମୟ ଚାଲିଛି, ଆପଣଙ୍କୁ ଡିଫେନ୍ସର ସମୟ ଚାଲିଛି, ଡିଫେନ୍ସ ହାଉସ୍ର ସମୟ ଚାଲିଛି, ମଙ୍ଗଳର ସମୟ ଚାଲିଛି, ସେ ପରିସ୍ଥିତିରେ ଆପଣଙ୍କୁ ରିଟର୍ନ ଯାହା ବି ଆପଣ ଲେଖିବେ କ୍ୱାଲିଫାଇ କରିବେ, ସମୟ ବହୁତ ଭଲ ରହିଲେ ଆପଣ କ୍ୱାଲିଫାଇ କରିବେ, ଫ୍ୟୁଚର ବହୁତ ଭଲ ରହିବ, କ୍ୟାରିୟର ବହୁତ ଭଲ ଆସିବ। ଆଜ୍ଞା, ତେବେ ଡିଫେନ୍ସ ସର୍ଭିସରେ ସବୁବେଳେ ଯଦି କିଛି ସମସ୍ୟା ଲାଗି ରହୁଛି ତାର କାରଣ କ'ଣ? ଆଜ୍ଞା, ଡିଫେନ୍ସ ପାଇଁ ଆପଣ ଦେଖନ୍ତୁ, ଡିଫେନ୍ସର କାରକ ଗ୍ରହ ମଙ୍ଗଳ ଯଦି ଶନି ସହିତ ଯୁକ୍ତ ଅଛି, ରାହୁ ସହିତ ଯୁକ୍ତ ଅଛି, ଅଧିକା ନେଗେଟିଭ୍ ଇନ୍ଫ୍ଲୁଏନ୍ସର ରହୁଛି, ମଙ୍ଗଳ ଯଦି ଆପଣଙ୍କର 8th ହାଉସ୍ ରହୁଛି, ମାଙ୍ଗାଲିକ ରହୁଛନ୍ତି ଆପଣ, ମଙ୍ଗଳ ଦୋଷ ରହୁଛି, ତାପରେ ଆପଣ ଦେଖନ୍ତୁ ଶନି ଯଦି ମଙ୍ଗଳକୁ ଦୃଷ୍ଟି ଦେଉଛି, ତାପରେ ଆପଣ ଯଦି ଆପଣଙ୍କର ମଙ୍ଗଳ ନୀଚ ଅଛି, ଜବ୍ ହାଉସ୍ ୱିକ୍ ଅଛି, ତାପରେ ଆପଣଙ୍କର ସୂର୍ଯ୍ୟ ମଧ୍ୟ ୱିକ୍ ଅଛି, କିଛି ନା କିଛି ଆପଣଙ୍କର ସମସ୍ୟା ଆସିବ, 6th ହାଉସ୍ ଯଦି ୱିକ୍ ରହିବ, ସମସ୍ୟା ଭିତରେ ଆପଣ ଟାଣି ହେଇକି ଯିବେ, ଯଦି ଆପଣଙ୍କର କିଛି ନା କିଛି ପଜିଟିଭ୍ ଚିନ୍ତା କରୁଛନ୍ତି ସେଇଟା ନେଗେଟିଭ୍ ମଧ୍ୟ ବହୁତ ସମୟରେ ହେଇଥାଏ, ତ ଆପଣ ଦେଖନ୍ତୁ ଆପଣଙ୍କର ଯଦି 6th ହାଉସ୍ ୱିକ୍ ଅଛି, ମଙ୍ଗଳ ୱିକ୍ ଅଛି, ଶନି ଯଦି ଆପଣଙ୍କର ୱିକ୍ ଅଛି, ସେ ପରିସ୍ଥିତିରେ ଆପଣ କିଛି ନା କିଛି ସମସ୍ୟା ଜବ୍ରେ କ୍ୟାରିୟର୍ ଆପଣଙ୍କ ଆସିବ। ଆଜ୍ଞା, ଯଦି ଡିଫେନ୍ସ ସର୍ଭିସରେ ଆଡମିନିଷ୍ଟ୍ରେଟିଭ ସେକ୍ଟର କଥା କହିବା, ସେଥିରେ ଭଲ ଫଳାଫଳ ପାଇବାର କ'ଣ ଯୋଗ ରହିଛି? ଆଜ୍ଞା, ଡିଫେନ୍ସ ସର୍ଭିସରେ ଆଡମିନିଷ୍ଟ୍ରେସନ ଆପଣଙ୍କୁ ସୂର୍ଯ୍ୟ ହିଁ ଦେବ, ସୂର୍ଯ୍ୟ ଆପଣଙ୍କୁ ପ୍ରପର୍ ପୋଜିସନ୍ ପ୍ରମୋସନ୍ ହିଁ ଦେଇଥାଏ। ସୂର୍ଯ୍ୟ ଯଦି ଜାତକରେ ଲଗ୍ନ କେନ୍ଦ୍ର ତ୍ରିକୋଣରେ ସ୍ୱଗୃହୀ ଅବସ୍ଥା ରହେ, ଯେମିତିକି ସିଂହ ରାଶିରେ, ଉଚ୍ଚ ଅବସ୍ଥାରେ ଯେମିତିକି ମେଷ ରାଶିରେ, ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ବୃହସ୍ପତିର କଞ୍ଜକ୍ସନ୍ ରହୁଛି, ତାହେଲେ ବହୁତ ଭଲ, ଆପଣ ପ୍ରମୋସନ୍ ପ୍ରପର୍ ପୋଜିସନ୍ ପାଇବେ, ଫ୍ୟୁଚର୍ରେ ଆପଣ ଆଡମିନିଷ୍ଟ୍ରେସନ୍ ପାଇଁ ବହୁତ ଭଲ ରହିବ। ଆଡମିନିଷ୍ଟ୍ରେସନ୍ ପାଇଁ ଶନି ମଧ୍ୟ ବହୁତ ଭଲ ରହିଥାଏ, କାହିଁକି ନା ଆପଣଙ୍କୁ ଜବ୍ରେ ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳିଥାଏ, ଜବ୍ରେ କ୍ୟାରିୟର୍ରେ ବହୁତ ଭଲ କରିଥାନ୍ତି। ସୂର୍ଯ୍ୟ ଆପଣଙ୍କୁ ପ୍ରପର୍ ପୋଜିସନ୍ ଦେବ, ଶନି ଆପଣଙ୍କୁ ଜବ୍ରେ ଲଙ୍ଗିବିଟି ଦେବ, ତାପରେ ବୃହସ୍ପତି ଯଦି ବହୁତ ଭଲ ଅଛି, ତାହେଲେ ଆପଣଙ୍କୁ ଜବ୍ରେ ଆଡମିନିଷ୍ଟ୍ରେସନ୍ ବହୁତ ଭଲ ରହିବ। ଆପଣ ସୂର୍ଯ୍ୟ ମଙ୍ଗଳ ଏବଂ ସୂର୍ଯ୍ୟ ବୃହସ୍ପତି ଏବଂ ଆପଣଙ୍କର ଶନି ଯଦି ଜାତକରେ ବହୁତ ଭଲ ଅଛି, ଆଡମିନିଷ୍ଟ୍ରେସନ୍ ସର୍ଭିସ୍ରେ ବହୁତ ଭଲ ଯିବେ, ବହୁତ ଶୀଘ୍ର ଗ୍ରୋ କରିବେ ଆପଣ ଫ୍ୟୁଚର୍ରେ। ଆଜ୍ଞା, ପ୍ରମୋସନ୍ କଥା କହିଲେ, ପ୍ରପର୍ ପ୍ରମୋସନ୍ ପାଇବାର କ'ଣ ଯୋଗ ସବୁ? ପ୍ରମୋସନ୍ ଆପଣ ଦେଖନ୍ତୁ 10th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, 10th ହାଉସ୍ର ଲର୍ଡ଼ ଯଦି ଆପଣ ଜାତକରେ ପଜିଟିଭ୍ ହାଉସ୍ରେ ରହୁଛି, ଯେମିତିକି କେନ୍ଦ୍ର ତ୍ରିକୋଣରେ ଲଗ୍ନ ଆପଣଙ୍କର 4th ହାଉସ୍, 5th ହାଉସ୍, 9th ହାଉସ୍, 10th ହାଉସ୍, 11th ହାଉସ୍ରେ ରହୁଛି, 2nd ହାଉସ୍ରେ ମଧ୍ୟ ରହୁଛି, ଏବଂ ଉଚ୍ଚ ଅବସ୍ଥା ରହୁଛି, ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ସେ ପରିସ୍ଥିତିରେ ଆପଣ ପ୍ରମୋସନ୍ ପାଇବେ। ଯେତେବେଳେ ସେ ହାଉସ୍ର ସମୟ ଆସିବ, ପଜିଟିଭ୍ ପ୍ଲାନେଟ୍ଙ୍କର ସମୟ ଆସିବ, ସେତେବେଳେ ଆପଣ ପ୍ରମୋସନ୍ ପାଇବେ। ସୂର୍ଯ୍ୟ ଜାତକରେ ଭଲ ରହିବା ଦରକାର, 10th ହାଉସ୍ ବହୁତ ଭଲ ରହିବା ଦରକାର, ବୃହସ୍ପତି ଭଲ ରହିଲେ ଆପଣ ପ୍ରମୋସନ୍ ପାଇବେ, ଫ୍ୟୁଚର୍ରେ ବହୁତ ଆପଣଙ୍କୁ ଡିଗ୍ନିଟି ମିଳିଥାଏ। ଆଜ୍ଞା, ଡିଫେନ୍ସ ସର୍ଭିସ କୁହନ୍ତି ସମ୍ମାନଜନକ ଚାକିରି, ଡିଫେନ୍ସ ସର୍ଭିସରେ ଯଦି ଆମେ ଯାଉଛୁ, ତେବେ ଏଥିରେ କ'ଣ ଯୋଗ ରହିଲେ ଜଣେ ଲୋକ ଡିଫେନ୍ସ ସର୍ଭିସ ଲାଇଫରେ ବହୁତ ପୁରସ୍କୃତ ହୋଇଥାଏ, ସମ୍ମାନିତ ହୋଇଥାନ୍ତି ଆଉ ଆୱାର୍ଡ଼ ମଧ୍ୟ ପାଇଥାନ୍ତି?
ଆଜ୍ଞା, ଡିଫେନ୍ସ ସର୍ଭିସରେ ଯେତେବେଳେ ଆପଣ ଡିଫେନ୍ସ ସର୍ଭିସ କରୁଛନ୍ତି, ଆପଣ ଇଣ୍ଡିଭିଜୁଆଲ ଯେତେବେଳେ ତାଙ୍କ ହରୋସ୍କୋପରେ ଆପଣଙ୍କ ବିଶେଷ କରି ଧନୁରାଶି ରହୁଛି, ମୀନରାଶି ରହୁଛି, ତାପରେ ତୁଳାରାଶି ରହୁଛି, ମିଥୁନ ରାଶି, କୁମ୍ଭ ରାଶିର ଆପଣଙ୍କର ଇଣ୍ଡିଭିଜୁଆଲ ଯେତେବେଳେ ଜବ୍ କରୁଛନ୍ତି ସେତେବେଳେ ତାଙ୍କ ବୃହସ୍ପତି ଯଦି ବହୁତ ଭଲ ଅଛି ହରୋସ୍କୋପରେ, ଆପଣଙ୍କୁ ହଂସ ମହାପୁରୁଷ ଯେଉଁ କରୁଛି ବୃହସ୍ପତି, ଶନି ଯଦି ବହୁତ ଭଲ ଅଛି, ମଙ୍ଗଳ ଯଦି ବହୁତ ଭଲ ଅଛି, ଶନି ମଙ୍ଗଳ ବୃହସ୍ପତି, ତାପରେ ଆପଣଙ୍କର ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ଅଛି, ବୃହସ୍ପତି ବିଶେଷ କରି ଦେଖନ୍ତୁ ଯଦି ବହୁତ ଭଲ ଅଛି, ବୃହସ୍ପତିର ସମୟ ଆସୁଛି, ଦଶା ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶା ଚାଲୁଛି, ସେ ପରିସ୍ଥିତିରେ ଆପଣ ଆୱାର୍ଡ଼ ପାଇଥାନ୍ତି, ଜବ୍ରେ ଆପଣଙ୍କୁ ବହୁତ ଭଲ ନାଁ ରହିଥାଏ, ଆପଣଙ୍କୁ ଡିଗ୍ନିଟି ମିଳିଥାଏ, ଆପଣଙ୍କୁ ଫ୍ୟୁଚର୍ ମଧ୍ୟ ଜବ୍ରେ ବହୁତ ଭଲ ଆସିଥାଏ। ଆଜ୍ଞା, କେଉଁଝର ଜଣେ କଲର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣେଇବେ ଆପଣଙ୍କ କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି, ରଖନ୍ତୁ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ହଁ ମ୍ୟାଡ଼ାମ, ମୁଁ ବାଣେଶ୍ୱର ବାରେ କେଉଁଝର କହୁଥିଲି। ଆଜ୍ଞା କୁହନ୍ତୁ, କ'ଣ ରହିଛି ଜନ୍ମ ତାରିଖ, ସ୍ଥାନ ଓ ସମୟ? ଜନ୍ମ ତାରିଖ 05/05/1992। ଆଜ୍ଞା, ସମୟ? ଟାଇମ୍ ଟାଇମ୍ ହେଉଛି 3:30 AM। ସକାଳ ହେଲେ କିବାର ହବ ଆଜ୍ଞା? ନା ନା, ସକାଳ ସେଇଟା ଆଜ୍ଞା, ସକାଳ 3:30। ଏଇ ଭୋର ତ 5:1992। ଆଜ୍ଞା ଭୋର ତ ଆଜ୍ଞା। ଆଜ୍ଞା, କି ବାର ହବ ଆଜ୍ଞା ସକାଳ ହେଲେ? ସାର୍ ମଙ୍ଗଳବାର। ଠିକ ଅଛି, ଠିକ ଅଛି। ପ୍ରଶ୍ନ କୁହନ୍ତୁ ସାର। ଆଜ୍ଞା, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି। କ'ଣ ପଢିଛନ୍ତି ସାର୍? ସାର୍ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ। ଠିକ ଅଛି, ଠିକ ଅଛି ସାର୍। ଆପଣଙ୍କ ହରୋସ୍କୋପ ଦେଖିବେ, ଆପଣଙ୍କ ହରୋସ୍କୋପ ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ଲଗ୍ନ। ଲଗ୍ନ ଆପଣଙ୍କର ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ସିକ୍ସ ହାଉସ୍ରେ ଅଛି, ଆପଣଙ୍କୁ ସିଂହ ରାଶିରେ ରହୁଛି ବୃହସ୍ପତି, ଆପଣଙ୍କର କେତୁର ନକ୍ଷତ୍ରରେ ମଧ୍ୟ ରହୁଛି, କେତୁ ଆପଣଙ୍କ ହରୋସ୍କୋପର ଫୋର୍ଥ ହାଉସ୍ରେ ରହୁଛି, ଟିକେ ଷ୍ଟ୍ରଗଲ୍ କରିବେ। ବର୍ତ୍ତମାନ ସମୟ ଆପଣଙ୍କୁ ରାହୁରେ ମଙ୍ଗଳ ଚାଲିଛି, ବର୍ତ୍ତମାନ ସମୟ ଆପଣଙ୍କୁ 2020 ଅକ୍ଟୋବର ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ ଭରା ଅଛି, ଏହା ପରେ ପରେ ଆପଣଙ୍କୁ ବହୁତ ଭଲ ସମୟ ଆସିବ। ଆପଣ ଜବ୍ ବିଷୟରେ ପଚାରୁଛନ୍ତି, 10th ହାଉସ୍ ଦେଖିବା, 10th ହାଉସ୍ ଲର୍ଡ଼ ବୃହସ୍ପତି ଆପଣଙ୍କର ଜବ୍ର ଭାଗ୍ୟସ୍ଥାନରେ 6th ହାଉସ୍ରେ ପୋଜିସନ୍ ରଖୁଛି। ବୃହସ୍ପତି ନବାଂଶରେ ଆପଣଙ୍କ ଉଚ୍ଚ ଅବସ୍ଥାରେ ଅଛି, ଶୁକ୍ରର କଞ୍ଜକ୍ସନ୍ ଅଛି, ବହୁତ ଭଲ ଜବ୍ ମିଳିବ, ବହୁତ ଭଲ କ୍ୟାରିୟର୍ ଅଛି, ବହୁତ ଭଲ ଫ୍ୟୁଚର୍ ଅଛି। ଆପଣ 31 ଅକ୍ଟୋବର 2020 ପରେ ପରେ ବୃହସ୍ପତି ଦଶା ଚାଲିବ, ବହୁ ସମୟ ପର୍ଯ୍ୟନ୍ତ ଡ୍ୟୁରେସନ୍ ରଖିବ, 16 ବର୍ଷ ପର୍ଯ୍ୟନ୍ତ ଚାଲିବ, ଫ୍ୟୁଚର୍ ବହୁତ ଭଲ ରହିବ, କ୍ୟାରିୟର୍ ବହୁତ ଭଲ ରହିବ। ଆପଣ ଗୋଟେ ଫ୍ୟୁଚର୍ ପାଇଁ, କ୍ୟାରିୟର୍ ପାଇଁ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସାଫିଆର ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କ କ୍ୟାରିୟର୍, ଫ୍ୟୁଚର୍ ବହୁତ ଭଲ ଆସିବ ଆପଣଙ୍କୁ ଜବ୍ ଲାଇଫ୍। ଆଜ୍ଞା, ତେବେ ଆଜି ତ ସମୟ ସାରି ଆସିଲାଣି, ଶେଷରେ ସଂକ୍ଷେପରେ ଜଣାଇବାକୁ ଚାହିଁବା, ଯାହା ବି ସମସ୍ୟା ଆସେ ଡିଫେନ୍ସ ସର୍ଭିସ ଏକ୍ସାମ୍କୁ ନେଇକି, ତା'ର ପ୍ରତିକାର କ'ଣ? ଆଜ୍ଞା, ଡିଫେନ୍ସ ସର୍ଭିସ ପାଇଁ ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି, ପ୍ରଥମ ଦେଖନ୍ତୁ ଆପଣଙ୍କର ମଙ୍ଗଳ କେମିତି ପୋଜିସନ୍ ଅଛି। ଯଦି ଆପଣଙ୍କର ମଙ୍ଗଳ ବହୁତ ଭଲ ଅଛି, ଉଚ୍ଚ ଅଛି, ସୁକ୍ରିୟ ଅବସ୍ଥାରେ ଅଛି, ଆପଣଙ୍କର ମୂଳ ତ୍ରିକୋଣ ଅବସ୍ଥାରେ ଅଛି, ସେଠି ଆପଣ ଦେଖନ୍ତୁ ଆପଣଙ୍କୁ ରେଡ଼୍ କୋରାଲ ପିନ୍ଧିବେ, ଯଦି ଆପଣ ମଙ୍ଗଳକୁ ଅଧିକା ପ୍ରମୋଟ୍ କରିବା ପାଇଁ ବହୁତ ଭଲ ରହିଥାଏ। ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ, ଯଦି ଆପଣଙ୍କୁ କିଛି ନେଗେଟିଭ୍ ଇନଫ୍ଲୁଏନ୍ସ ରହୁଛି, ଯେମିତିକି ମଙ୍ଗଳ ଆପଣଙ୍କର ଶନିର କଞ୍ଜକ୍ସନ୍ ହେଉଛି, ସେଥିପାଇଁ ଶନିଙ୍କ ବୀଜ ମନ୍ତ୍ର ଜପ କରିବା ଦରକାର, ଯେମିତିକି ଖାଂ ଖିଂ ଖଂସ ଶନିଶ୍ଚରାୟ ନାମ ମନ୍ତ୍ରକୁ ଜପ କରିବା ଦରକାର। ରାହୁର ଯଦି କଞ୍ଜକ୍ସନ୍ ରହୁଛି, ରାହୁଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବେ, ଓଂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ରାହବେ ନାମ ଜପ କରିପାରିବେ। ତାପରେ ଆପଣ ଦେଖନ୍ତୁ ମଙ୍ଗଳ, ଯଦି ଆପଣଙ୍କର ସମୟ ଚାଲିଛି, ଦଶା ଚାଲିଛି, ମଙ୍ଗଳ ପାଇଁ ଆପଣଙ୍କୁ ପୂଜା କରିପାରିବେ, ଯେମିତିକି ହନୁମାନ ଚାଳିଶା, ବଜରଙ୍ଗ ବାଣ ପଢ଼ିପାରିବେ। ତ ଆପଣ ଏଇସବୁ ପ୍ରତିକାର କରନ୍ତୁ, ଫ୍ୟୁଚର୍ ବହୁତ ଭଲ ଭଲ ରହିବ ଆପଣଙ୍କୁ। ମଙ୍ଗଳ ଯଦି ବହୁତ ଭଲ ଅଛି, ଆପଣ ଡିଫେନ୍ସ ସର୍ଭିସରେ ବହୁତ ଭଲ କରିବେ, ଆପଣଙ୍କ ଡିଫେନ୍ସ ସର୍ଭିସରେ ଆପଣ ଉତ୍ତରତର ଉନ୍ନତି କରିବେ, ଫ୍ୟୁଚର୍ ଭଲ ରହିବ, ଏଥିରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଆପଣଙ୍କୁ। ଆଜ୍ଞା, ତେବେ ଆଜି ତ ସମୟ ସରିଲାଣି, ଆମେ ସବୁ କଲମମାନଙ୍କୁ ଆମେ ଧନ୍ୟବାଦ ଜଣାଇବା, ସବୁ ଦର୍ଶକଙ୍କୁ ଧନ୍ୟବାଦ ଜଣାଇବା। ତେବେ ସମୟ ସରି ଆସିଲାଣି, ତେବେ ଆଜିର ବିଷୟବସ୍ତୁ ଥିଲା ପ୍ରତିରକ୍ଷା କ୍ଷେତ୍ରରେ ପରୀକ୍ଷାକୁ ନେଇକି ଯାହା ସବୁ ସମସ୍ୟା ଆସେ ତା'ର ପ୍ରତିକାର କ'ଣ ହେଇପାରେ, ସେ ବିଷୟକୁ ନେଇକି ଆଲୋଚନା କରୁଥିଲୁ। ପୁଣି ଥରେ ଆସିବା ଆଉ ଏକ ନୂଆ ବିଷୟବସ୍ତୁ ନେଇକି। ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।